ତାର ହିସାବ ଆପଣ ରଖିଛନ୍ତି? ଆପଣ ବା କାହିଁକି ରଖିବେ? କାରଣ ନେତା ମନ୍ତ୍ରୀ ହଉଛନ୍ତି ଆପଣଙ୍କର ଚାମଚା। ସେଇମାନଙ୍କୁ ହାତ ବାରିଶି ପରେ ତାକୁ ସରା ମନେ କରୁଛନ୍ତି। ଶୁଣ, ଏଥିରେ ଆମର ଭୁଲ ରହିଲା କୋଉଠି? ଆମେ ନିଲାମ ଧରିଛୁ, ଏଥିପାଇଁ ଆମେ ରାଜ୍ୟ ସଭାପତିକୁ ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦଉଛୁ। ବରଂ ଭଲ ହବ ତମେ ସରକାରଙ୍କୁ ଦାବି ପତ୍ର ଦିଅ। ଭୁଲ କଲେ ମ୍ୟାଡାମ, ଆମର ଦାବି ପତ୍ରଟା ସରକାରଙ୍କ ପାଖରେ ନୁହେଁ, ବରଂ ଆପଣଙ୍କ ପାଖରେ। ଆଉ ଶୁଣନ୍ତୁ, ଆମର ଆନ୍ଦୋଳନ ସତ୍ତ୍ୱେ ଯଦି ଆପଣ ମଦ ବିକ୍ରି କରନ୍ତି ତାହେଲେ ଆମେ ମଦ ଦୋକାନ ଆଗରେ ଧାରଣା ଦେବୁ। ଆଉ ଶୁଣନ୍ତୁ, ଦରକାର ପଡ଼ିଲେ ଅଞ୍ଚଳରେ ନିଆଁ ଧରିବ। ତମେ କାହା ଫ୍ଲାଟ ଉପରେ ଠିଆ ହେଇ କଥାବାର୍ତ୍ତା କରୁଛ ନିଜେ ଜାଣିପାରୁଛ ତ? ନିଜ ସର୍ବନାଶକୁ ନିମନ୍ତ୍ରଣ କରୁଛୁ। କୃଷକ 85 ଜଣ ଫେରସ୍ ମଣିଷ, ଦରକାର ପଡ଼ିଲେ ସେ ତମକୁ ମର୍ଡର କରିପାରେ। କେତେ ଜଣ ମର୍ଡର କରିବେ ମ୍ୟାଡାମ? ଜଣେ, 2 ଜଣ, 5 ଜଣ। ଆଉ ଶୁଣନ୍ତୁ, ମୃତ୍ୟୁକୁ ଭୟ କରି କେହି କେବେ ଆନ୍ଦୋଳନର ମୁଖ୍ୟ ଭୂମିକା ଗ୍ରହଣ କରିନଥାଏ। ତାଛଡ଼ା ଇଏ ସାଧାରଣ ଲୋକଙ୍କ ପାଇଁ ଇଏ ସୂର୍ଯ୍ୟକାନ୍ତର ଜୀବନଟା ଯଦି ଚାଲିଯାଏ ତେବେ ମୁଁ ହସି ହସି ଜୀବନ ଦେବାକୁ ପ୍ରସ୍ତୁତ ଅଛି। ଆଉ ଶୁଣ, ମୁଁ ବି ଆଜି ଆପଣଙ୍କ ଭାଇକୁ ଦେଖା ନ କରି ଏଠାରୁ ଯାଉନି। ଶୁଣ, ଆଜିକାଲି ମଦ ମୃଦୁପାନରେ ପରିଣତ ହେଇଗଲାଣି। ତା ଛଡ଼ା ମଦ ନ ଖାଉଛି କିଏ? ଲୋକମାନେ ଟଙ୍କା ରୋଜଗାର କଲେ ମଦ ଖାଇଲେ, ଏଥିରେ ଆମର ଭୁଲ ରହିଲା କୋଉଠି? ଲୋକମାନେ ଯଦି ମଦ ଖାଇବେନି, ସରକାର ବାଧ୍ୟ ହୋଇ ମଦ ଦୋକାନ ବନ୍ଦ କରିଦେବେ। ଶୁଣ, ତମ ଆଖି ଆଗରେ ଏକ ସୁନ୍ଦର ଭବିଷ୍ୟତ ଅଛି। ସେଇ ସୁନ୍ଦର ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ତମକୁ କେତେ ଟଙ୍କା ଦରକାର? ସେ ଆନ୍ଦୋଳନର ଓହରି ଆସି ଆମ ହାତ ସହିତ ହାତ ମିଶାଅ। 6 ଲକ୍ଷ, 7 ଲକ୍ଷ, 10 ଲକ୍ଷ। ସୂର୍ଯ୍ୟକାନ୍ତ ଦାସକୁ ଟଙ୍କା ଦେଇ ବନ୍ଦ କରିଦେଇପାରିବେ? 10 ଲକ୍ଷ ଟଙ୍କା, 10 କୋଟି ଟଙ୍କା ଦେଲେ ବି ଏ ସୂର୍ଯ୍ୟକାନ୍ତ ଦାସକୁ ମୁହଁ ବନ୍ଦ କରିପାରିବେନି। এইটা কোন তোমার শেষ কথা? এইটা হচ্ছে মোর শেষ কথা। তুমি কোন কথা গাড়ি টাকা ব্যাংক ব্যালেন্স সব চাও না? সমাজের প্রতিষ্ঠা চাও না? নিশ্চয় চাহে। সেবা মো জীবনর শ্রেষ্ঠ প্রতিষ্ঠা। সন্ত কবি ভীম ওই ভাষারে ও জীবন পছে নরকে পড়ি থাও জগত উদ্ধার হেউ। রামরাজ্য গড়িবার স্বপ্ন দেখিবা জাতির পিতা মহাত্মা গান্ধী সেদিন রাত্রে গলিরে টলি পড়িଥିଲେ। তুমি কিন্তু হারি যাব। ম্যাডাম, পরাজয় হি জীবনর সফলতার প্রথম পাহাচ। যে কেবে জীবনে পরাজয় হয়নি সে কেবে জীবনে বিজয় হাসিল করিপারেনি। শুনতো, ଆଉ ତା ଛଡ଼ା ଆପଣ ଜଣେ ନାରୀ, ତ୍ୟାଗରେ ମା, ତ୍ୟାଗରେ ଧରିତ୍ରୀ ହେବା ଆବଶ୍ୟକ। ସୁତରାଂ ମୋତେ ବାଧ୍ୟ ହୋଇ କହିବାକୁ ପଡୁଛି ଯେ ତ୍ୟାଗ ଅର୍ଥ ପ୍ରତିଷ୍ଠା ଆପଣଙ୍କୁ। ମୁଁ ମାନୁଛି ମୋତେ ଅହଙ୍କାରୀ କରିଦେଇଛି। ମୋ ପାଖରେ ଅର୍ଥ ଅଛି, ତ୍ୟାଗ ଅଛି, ଅହଙ୍କାର ଅଛି, ତଥାପି ଏ ସୁରଭି ମନ ଭିତରେ ଲୁଚି ରହିଛି ଗୋଟେ ସୁନ୍ଦର ମମତାମୟୀ ମନ। ସେ ମନ କୋଟିପତିର ମନ ନୁହେଁ, ସେ ମନ ଏକ ସୁନେଲି ମ୍ୟାଡାମ ନୁହେଁ, ବରଂ ସୁରଭି ଡାକିଲେ ବହୁତ ଆସେ। ସତରେ ତମ ତ୍ୟାଗ ଏବଂ ଅହଙ୍କାର ମୋ ଜୀବନରେ ମୁଁ ଏମିତି ଏକ ସୁନ୍ଦର ଜୀବନ ସାଥୀ ଠିକ କରିଥିଲି। ଆସିଲା କି ଟିକେ ଆଗରୁ ମୁଁ ଯାହା ସବୁ କହିପାରିବି ସେସବୁ ମୋ ହୃଦୟର ଭାଷା ନଥିଲା। ପ୍ରକୃତରେ ମୁଁ ତୁମକୁ ପରୀକ୍ଷା କରୁଥିଲି ଏ ନିରୀହ ଲୋକମାନଙ୍କ ପାଇଁ। ତମ ହୃଦୟର ପ୍ରତ୍ୟେକଟି ସ୍ପନ୍ଦନ ଜାଗ୍ରତ ନା ଟଙ୍କା ଅଭିଜାତ ଲୋଭରେ ତମେ ପରିବର୍ତ୍ତନ ହେଇଯାଉଛ? ସତରେ ଏ ସମାଜରେ ଯଦି ତମ ଭଳି କିଛି ମାତ୍ରାରେ ମଣିଷ ରୁହନ୍ତି ତାହେଲେ ସେଦିନ ଜାତୀୟ ପିତା ମହାତ୍ମା ଗାନ୍ଧୀ ଦେଖିଥିବା ରାମ ରାଜ୍ୟର ସ୍ୱପ୍ନ ସାର୍ଥକ କରିଯାଆନ୍ତା। ମୁଁ ବିଶ୍ୱାସ କରିପାରିବି ମ୍ୟାଡାମ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟିଏ ମଣିଷର ହୃଦୟ କେତେ ପରିବର୍ତ୍ତନ। 2ଟି ଗଛ, ଗୋଟାଏ ହେଉଛି ତୁଳସୀ ଆଉ ଗୋଟିଏ ବିଛୁଆଟି। ତୁଳସୀ 2 ପତ୍ରରୁ ଆସେ, ହେଲେ ବିଛୁଆଟି 2 ପତ୍ରରୁ କୁଳେ ହୁଏ।
ଗୋଟିଏ ମା ପେଟରୁ ଦୁଇଟି ସନ୍ତାନର ଜନ୍ମ। ଜଣଙ୍କର ହୃଦୟ ଉଦାରତାରେ ପରିପୂର୍ଣ୍ଣ, ହେଲେ ଆଉ ଜଣଙ୍କର ହୃଦୟ କୁଶ୍ଚିତରେ ପୁରା ହେଲା କି ଜଣେ ସମାଜକୁ କଳଙ୍କ ମୁକ୍ତ କରିବାକୁ ଆଗେଇ ଆସିଲା ବେଳେ ଜଣେ ମୁଖ୍ୟ ସ୍ରୋତକୁ ବନ୍ଦ କରିବାକୁ ଚାହୁଁଥିଲେ। ଆପଣ କିନ୍ତୁ ପରିସ୍ଥିତି ଏମିତି ହେଲା, ଉଭୟଙ୍କ ଭୁଲ ବୁଝି ସାରିଛନ୍ତି। ଆଜି ଯଦି ଏମାନେ ଏକାଠି ହେଇଥାନ୍ତି, ଏ ବିଷମୁକ୍ତ ସମାଜ ଏକ ସୁସ୍ଥ ସମାଜରେ ପରିଣତ ହୁଏ। ଭୁଲିଯାଅ ଆପଣଙ୍କ ମଧ୍ୟରେ ଥିବା ସେ ମାନମାନଙ୍କୁ ଭୁଲି ପୁଣି ଥରେ ଏକ ହେଇଯାଅ, ଦେଖିବ ପୁଣି ନୂତନ ଯୁଗ ସୃଷ୍ଟି ହବ। ମୁଁ ଆସୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହବ। ନମସ୍କାର। ତମ ମନରେ ଯଦି ମୋ ପ୍ରତି କିଛି ଅଭିମାନ ଥାଏ, ମୁଁ ତୁମକୁ ଗୋଟେ ପ୍ରଶ୍ନ କରିଦେବି। କୁହନ୍ତୁ। ସାରା ଜୀବନ ପାଇଁ ମୁଁ ତୋର ଜୀବନ ସାଥୀଟି ହେବା ପାଇଁ ଚାହେଁ। ମୁଁ କିଛି ବୁଝିପାରିଲି ମ୍ୟାଡ଼ାମ। ତମ ସହିତ ବିବାହ ବନ୍ଧନରେ ବାନ୍ଧି ସାରା ଜୀବନ ମୁଁ ତମ ସାଥିରେ ରହିବାକୁ ଚାହେଁ। ନାଇଁ ମ୍ୟାଡ଼ାମ ନାଇଁ, ଆପଣ କେଉଁଠି ମୁଁ କେଉଁଠି। ଦେଖନ୍ତୁ, ମନା କରନ୍ତୁନି, ମୁଁ ତୁମକୁ ଭଲ ପାଇ ସାରିଛି। ମ୍ୟାଡ଼ାମ ଯଦି ତମେ ରାଜି ନ ହୁଅ, ତାହେଲେ ମୁଁ ନିଜକୁ ସୁଇସାଇଡ୍ କରିଦେବି। ସେ ଭୁଲ କରନ୍ତୁନି। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ସୂର୍ଯ୍ୟ,
সেই বাটে সারা সেই বাটা সারা